नमस्कार जय जगन्नाथ मु मानस ओडिया अलंकार रे आपनको स्वागत जनाऊँगी। फ्रेंड्स आपण माने जानिछंती जे आम भारतीय परंपरार दैनंदिन जीवन रे पूजा अर्चना को विशेष महत्व दिया जायछि। पूजा अर्चना ही आरंभ होइथाय कार्यर सूत्रधारा जहा द्वारा आम मनरे आसीथाय सकारात्मक चिंताधारा। तेणु आमे पूजा अर्चना को विशेष गुरुत्व देइथाउ फ्रेंड्स। ताहले आसंतु जानिबा पूजा अर्चना रे व्यवहार करुवा धूप बा अगरबत्ती विषय रे ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷରେ କେତେ ହିତକାରୀ ନା କ୍ଷତିକାରୀ। ସିଗାରେଟ୍ ଧୂଆଁଠାରୁ ଅଧିକ କ୍ଷତିକାରକ ଅଗରବତୀ ଧୂଆଁ। ଧୂପ ବା ଅଗରବତୀର ବ୍ୟବହାର ଖାସ କରି ଭାରତୀୟମାନଙ୍କ ଘରେ ପୂଜା ପାଠ ପାଇଁ ହୋଇଥାଏ। ଆମର ଏକ ଧାରଣା ଅଛି ଯେ ଫ୍ରେଣ୍ଡସ୍ ଏହାର ସୁଗନ୍ଧିତ ଧୂଆଁ ଘରେ ସକାରାତ୍ମକ ପରିବେଶ ସୃଷ୍ଟି କରିଥାଏ। ତେବେ ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଅଗରବତୀ ଧୂଆଁ ସିଗାରେଟ୍ ଧୂଆଁଠାରୁ ଅଧିକ କ୍ଷତିକାରକ। ଏହାର ଧୂଆଁରେ ଅଧିକ ପରିମାଣର ଫ୍ରେଣ୍ଡସ୍ ପଲି ଏରୋମେଟିକ୍ ହାଇଡ୍ରୋକାର୍ବନ ଥାଏ, ଯାହାଦ୍ୱାରା କର୍କଟ, ଶ୍ୱାସ, ମୁଣ୍ଡବିନ୍ଧା ଓ କାଶ ଭଳି ରୋଗ ହୋଇଥାଏ। ଅଗରବତୀ ଧୂଆଁରେ ନାଇଟ୍ରୋଜେନ୍ ଏବଂ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଶରୀର ପ୍ରତି ହାନିକାରକ ହୋଇଥାଏ ଫ୍ରେଣ୍ଡସ୍। ଏହାଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ହେବା ସହ ଶ୍ୱାସ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଧୂପରେ ଥିବା କାର୍ବନ ଅକ୍ସାଇଡ୍ ଶରୀରରେ ଯାଇ ଫୁସ୍ଫୁସ୍ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଫୁସ୍ଫୁସ୍ ଜନିତ ରୋଗ ସହ ଥଣ୍ଡା ଏବଂ କାଶ ହୋଇଥାଏ। ଏହି ଧୂଆଁ ବାରମ୍ବାର ଶରୀର ମଧ୍ୟକୁ ଯିବା ହେତୁ ହୃତ୍ପିଣ୍ଡର କୋଷଗୁଡ଼ିକ ସଙ୍କୁଚିତ ହୋଇଥାଏ। ଏହାଦ୍ୱାରା ହୃଦଘାତ ହେବାର ଆଶଙ୍କା ମଧ୍ୟ ବହୁତ ବଢ଼ିଯାଏ। ଫ୍ରେଣ୍ଡସ୍, ଧୂଆଁରେ ଥିବା ହାନିକାରକ କେମିକାଲ ଦ୍ୱାରା ଆଖି କୁଣ୍ଡେଇ ହେବା ସହ ଚର୍ମ ରୋଗ ମଧ୍ୟ ଦେଖାଯାଇଥାଏ। ଏଥିପାଇଁ ଆଖିରେ ଆଲୋକ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଅଧିକ ସମୟ ପର୍ଯ୍ୟନ୍ତ ଦୈନନ୍ଦିନ ଏହି ଧୂଆଁ ମହିଳାଙ୍କ ଶରୀର ମଧ୍ୟକୁ ଯିବା ଦ୍ୱାରା ସ୍ତନ କର୍କଟ ହେବାର ସମ୍ଭାବନା ରହିଥାଏ। ଖାଲି ସିଗାରେଟ୍ ନୁହେଁ ବରଂ ଅଗରବତୀ ଧୂଆଁ ମଧ୍ୟ ଶରୀର ପାଇଁ ଅତ୍ୟନ୍ତ ମାତ୍ରାରେ ହାନିକାରକ ହୋଇଥାଏ। ଫ୍ରେଣ୍ଡସ୍, ସମୟ ଥାଉ ଥାଉ ଆମେ ତାହା ପ୍ରତି ସଜାଗ ହେବା ଏବଂ ପ୍ରାକୃତିକ ଝୁଣାକୁ ଆଣି ପୂଜାରେ ଧୂପ ଆକାରରେ ବ୍ୟବହାର କରିପାରିବା। ଫ୍ରେଣ୍ଡସ୍, ଏହି ମୂଲ୍ୟବାନ ତଥ୍ୟଟିକୁ ଗ୍ରହଣ କରି ଶରୀରକୁ ସୁସ୍ଥମୟ କରନ୍ତୁ। ଯଦି ଏହି ତଥ୍ୟପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।